ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ ମୋଟିଭେସନାଲ୍ ସ୍ପିକର୍, ପର୍ସନାଲିଟି ଡେଭଲପମେଣ୍ଟ ଟ୍ରେନର୍, ବିଜନେସ୍ ଏଜୁକେସନାଲ୍ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ ପ୍ରସିଦ୍ଧ କାଉନ୍ସିଲର୍। ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ଏ ଭିଡ଼ିଓଟିକୁ ଆପଣମାନେ ସୁନିଶ୍ଚିତ ସମ୍ପୂର୍ଣ୍ଣ ରୂପେ ଶୁଣିବେ, ନିଜେ ଶୁଣିବେ, ନିଜର ସାଙ୍ଗସାଥିକୁ ଶୁଣାଇବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। କାରଣ ଏ ଭିଡ଼ିଓରେ ଆଜି 8ଟି ଅମୂଲ୍ୟ କଥା ଆମେ ଜାଣିବା, ଯାହାକୁ ଯଦି ଆମେ ଉପଯୋଗ କରୁଛନ୍ତି, ନିଜ କାର୍ଯ୍ୟରେ ଲଗାଉଛନ୍ତି, ଆମେ ନିଶ୍ଚିତ ଜୀବନରେ ଉଚ୍ଚରୁ ଉଚ୍ଚତମ ସଫଳତା ପ୍ରାପ୍ତ କରିପାରିବା। ଜୀବନର ଗୋଟେ ସୁନ୍ଦର ନିୟମ ଅଛି, ସେ ନିୟମଟି ହେଉଛି ଜୀବନରେ ନଥକି ନହାରି ସଦା ସର୍ବଦା ଚାଲନ୍ତୁ। ଯଦି ଆପଣ ଜୀବନରେ ଲଗାତାର ଚାଲି ଚାଲିଥିବେ, ଲଗାତାର ଆପଣ ପାଦ ପରେ ପାଦ ବଢ଼େଇ ଚାଲିଥିବେ, ନିଶ୍ଚିତ ଭାବରେ ଆପଣ ଦିନେ ସଫଳତା ପ୍ରାପ୍ତ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଉ ଯଦି ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ପାରୁଛନ୍ତି, ତେବେ ଜୀବନରେ ଗୋଟେ ଭଲ ଯାତ୍ରୀ ହେବେ, ଅର୍ଥ ଜୀବନର ଯାତ୍ରାରୁ ଆପଣ ବହୁତ ଜିନିଷ ଶିଖିବେ। ଶିଖିବା ବହୁତ ଜରୁରୀ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନର ଅମୂଲ୍ୟ ଶିକ୍ଷା ଶୁଣିବା, ଜାଣିବା, ତାକୁ ଶିଖିବା ବହୁତ ଜରୁରୀ। ଆଉ ଯେଉଁ ବ୍ୟକ୍ତି ଶିଖିଛନ୍ତି, ସେ ବ୍ୟକ୍ତି କେବେ ହାରିନାହାନ୍ତି, ସେ ନିଶ୍ଚିତ ଦିନେ ନା ଦିନେ ସଫଳତାର ଉଚ୍ଚତମ ପାହାଚରେ ପହଞ୍ଚିଛନ୍ତି। ଯଦି ବଡ଼ ହେବାର ଅଛି, ଯଦି ଉଚ୍ଚରୁ ଉଚ୍ଚତମ ସଫଳତା ପ୍ରାପ୍ତ କରିବାର ଅଛି, ତେବେ ଏ 8ଟି ଅମୂଲ୍ୟ ଶିକ୍ଷାକୁ ସୁନିଶ୍ଚିତ ମନ ମସ୍ତିଷ୍କ ଭିତରେ ଛାପି ରଖନ୍ତୁ, ଗଣ୍ଠି ବାନ୍ଧି ରଖନ୍ତୁ। ଆକୁ କହିଯାଇଛନ୍ତି ଆମ ଭାରତବର୍ଷର ଜଣେ ଯୋଗ୍ୟ ପୁରୁଷ ରତନ ଟାଟା, ଯିଏକି ପଦ୍ମଶ୍ରୀ, ପଦ୍ମବିଭୂଷଣ, ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ଜଣେ ଭଲ ଖ୍ୟାତନାମ ବ୍ୟବସାୟୀ, କିନ୍ତୁ ତାଠାରୁ ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ତାଙ୍କର ସରଳ ବ୍ୟକ୍ତିତ୍ୱ, ତାଙ୍କର କିଛି ଅମୂଲ୍ୟ ବାର୍ତ୍ତା, ତାଙ୍କର ଯେଉଁ ନୀତିପୂର୍ଣ୍ଣ କାର୍ଯ୍ୟ ତାକୁ କେବଳ ଭାରତର ନୁହେଁ ସାରା ବିଶ୍ୱରେ ବିଖ୍ୟାତ କରିଛି। ଆଜି ତାଙ୍କ ଜୀବନ, ତାଙ୍କ କଲମରୁ ଉଦ୍ଧୃତ ହୋଇଥିବା 8ଟି ଅମୂଲ୍ୟ ଶିକ୍ଷା ଜାଣିବା, ସେ କ'ଣ କହିଛନ୍ତି। ଏ 8ଟି ତାଙ୍କ ଅମୂଲ୍ୟ ଶିକ୍ଷା ଆପଣ ଜାଣିବେ, ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ। ତେଣୁ ପ୍ରତ୍ୟେକ ଶିକ୍ଷାକୁ ଧ୍ୟାନପୂର୍ବକ ହିସାବରେ ଶେଷ ପର୍ଯ୍ୟନ୍ତ ଶୁଣିବେ। ପ୍ରଥମ ଶିକ୍ଷାଟି ରତନ ଟାଟା କହିଛନ୍ତି, ଲୁହାକୁ ଲୁହା ହିଁ ନଷ୍ଟ କରେ, ତାକୁ ବାହାର ଜିନିଷ ନଷ୍ଟ କରେନି। ଅର୍ଥ ଲୁହାକୁ ତା ଦେହରେ ଲାଗିଥିବା ଜଙ୍ଗ ବା କଳଙ୍କି ହିଁ ନଷ୍ଟ କରେ, ତାକୁ କିଛି ବାହାର ଜିନିଷ ନଷ୍ଟ କରେନି। ଲୁହା ବାହାରେ ପଡ଼େ, ବହୁତ ମଜବୁତ ପଦାର୍ଥ, ତାକୁ କେହି ଭାଙ୍ଗିପାରେନି, ନଷ୍ଟ କରିପାରେନି, କିନ୍ତୁ ତା ଦେହରେ ଯେଉଁ କଳଙ୍କି ଲାଗେ, ଯେଉଁ ଜଙ୍କ ଲାଗେ, ସେ ତାକୁ ଧୀରେ ଧୀରେ କ୍ଷୟ କରେ, ଦିନେ ନା ଦିନେ ତାକୁ ଦୁର୍ବଳ ହିସାବରେ ସୃଷ୍ଟି କରେ, ଆଉ ସେ ଦୁର୍ବଳ ଲୁହା କିଛି ସମୟ ପରେ ଭାଙ୍ଗିଯାଏ। ଏହାର ଅର୍ଥ ହେଉଛି ମଣିଷକୁ ବାହାର ଜିନିଷ ନଷ୍ଟ କରେନି, ମଣିଷକୁ ତାର ନିଜର ନକାରାତ୍ମକ ବିଚାର, ତାର କର୍ମ, ତାର ନକାରାତ୍ମକ ଭାବନା ହିଁ ତାକୁ ନଷ୍ଟ କରିଥାଏ, ଧ୍ୱଂସ କରିଥାଏ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ବହୁତ ବଡ଼ ସ୍ୱପ୍ନ ନିଏ, ତାକୁ ଅର୍ଥ ଦରକାର, ସମ୍ମାନ ଦରକାର, ସମୃଦ୍ଧି ଦରକାର, କିନ୍ତୁ ଏସବୁ ଜିନିଷ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନେବା ଦରକାର, ଯେତିକି କର୍ମଠ ହେବା ଦରକାର, ଯେଉଁ ଶିକ୍ଷା ଜାଣିବା ଦରକାର, ତାକୁ ସେ ଜାଣେନି କି ଶିଖିବା ପାଇଁ କିମ୍ବା କରିବା ପାଇଁ ଆଗ୍ରହ ପ୍ରକାଶ କରେନି, କାରଣ ତା ଦେହରେ କଷ୍ଟ ହୁଏ। କିଛି ଲୋକ କ'ଣ କହନ୍ତି, ବହୁତ ବଡ଼ ସ୍ୱପ୍ନ ରଖନ୍ତି, କିନ୍ତୁ ଭାବନ୍ତି କ'ଣ, ହଁ ଯେମିତି ଚାଲିଛି ଚାଲୁ, ମା ଅର୍ଥ କର୍ମପନ୍ଥା ଯେମିତି ଚାଲିଛି ଚାଲୁ, କିନ୍ତୁ ସଫଳତା ବହୁତ ବଡ଼ ଆଶା ରଖାହେଉଛି। ଅର୍ଥ ଆମେ କାର୍ଯ୍ୟରେ କିଛି କରୁନାହାନ୍ତି, କର୍ମରେ କିଛି ଆମର ପରିବର୍ତ୍ତନ ନାହିଁ, କିନ୍ତୁ ବହୁତ ବଡ଼ ଆଶା, ଯାହାକି ଅସମ୍ଭବ। କିଛି ଲୋକ କ'ଣ କରନ୍ତି, ଆରାମ ଦେହ ହୋଇଯାଆନ୍ତି, ଅର୍ଥ ନିଜ ଶରୀର ମନ ମସ୍ତିଷ୍କକୁ ପ୍ରେସର ଦେବା ପାଇଁ, ଟିକେ କଷ୍ଟ ଦେବା ପାଇଁ ସେମାନେ କେତେବେଳେ ଚାହାନ୍ତିନି, ଟିକେ କଷ୍ଟ ହେଲା ମାନେ ଛାଡ଼ିଦେଲେ, ବିଭିନ୍ନ ପ୍ରକାର ନକାରାତ୍ମକ ବିଚାର ମଧ୍ୟରେ ସଂଶ୍ଳିଷ୍ଟ ରୁହନ୍ତି, କିନ୍ତୁ ଜୀବନରେ ବହୁତ ବଡ଼ ଆଶା ରହିଛି, ବହୁତ ଅର୍ଥ ମିଳୁ, ବହୁତ ମାନ ସମ୍ମାନ ମିଳୁ, ଯାହାକି ଅସମ୍ଭବ। ମଣିଷ ଯଦି ଥରେ କମ୍ଫର୍ଟ ଜୋନ୍କୁ ଚାଲିଗଲା, ଥରେ ନକାରାତ୍ମକ ବିଚାରରେ ସଂଶ୍ଳିଷ୍ଟ ହୋଇଗଲା, ଯଦି ଥରେ ଆଳସ୍ୟତାର ଶିକାର ହୋଇଗଲା, ତାକୁ ଦୁନିଆରେ କେହି ବି ସଫଳ କରିପାରିବ ନାହିଁ। ତେଣୁ ମଣିଷକୁ ବାହାର ଜିନିଷ ବେଶୀ କ୍ଷତି କରେନି,
ତାକୁ କିଏ କରେ ନା ନିଜର ନକାରାତ୍ମକ ବିଚାର ନିଜର ଆଳସ୍ୟତା ନିଜର ଦୁର୍ଗୁଣ ନିଜର ଆଳସ୍ୟତା ନିଜର ନକାରାତ୍ମକ ବିଚାର ମଣିଷକୁ ହିଁ ଧ୍ୱଂସ କରେ ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଯାଇଛନ୍ତି ନିଜକୁ ଦୁର୍ବଳ ଭାବିବା ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ପାପ ଅର୍ଥ ଯଦି ତୁମେ ନିଜକୁ ଦୁର୍ବଳ ବୋଲି ଭାବୁଛ ତୁମେ ବିରାଟ ପାପ କରୁଛ ଏ ସ୍ରଷ୍ଟାଙ୍କର ସୃଷ୍ଟି ସହିତ ମଣିଷ ଗୋଟେ ଅମୂଲ୍ୟ ଜନ୍ମ ପ୍ରାପ୍ତ କରିଛି ସେ ବହୁତ କିଛି ସମ୍ଭାବନା କରିପାରିଥାନ୍ତା ବହୁତ କିଛି ସମ୍ଭାବନା ଖୋଲିପାରିଥାନ୍ତା ବହୁତ ସଫଳତା ପ୍ରାପ୍ତ କରିପାରିଥାନ୍ତା କିନ୍ତୁ ଆମର ନକାରାତ୍ମକ ବିଚାର ଆମର ଦୁର୍ବଳତା ଆମର ସମସ୍ତ ଜିନିଷକୁ ଦ୍ୱାର ରୁଦ୍ଧ କରେ ବନ୍ଦ କରିଦିଏ ତେଣୁ ସେ କହିଛନ୍ତି ନିଜକୁ ଦୁର୍ବଳ ନ ଭାବି ସବଳ ହୁଅ କାରଣ ତୁମେ ଯେମିତି ଭାବୁଛ ଦିନେ ନା ଦିନେ ତୁମେ ସେମିତି ହେଇଯିବ ଯଦି ଆଜି ଦୁର୍ବଳ ନିଜକୁ ଭାବୁଛ ଦିନେ ନା ଦିନେ ତୁମେ ଦୁର୍ବଳ ହେଇଯିବ ଆଉ ଦିନେ ନା ଦିନେ ଯଦି ଆଜିଠାରୁ ଯଦି ନିଜକୁ ସବଳ ଭାବୁଛ ଦିନେ ନା ଦିନେ ତୁମେ ସବଳ ମଧ୍ୟ ହେଇଯିବ ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ନକାରାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ ଦ୍ୱିତୀୟଟି ଗଛ କାଟିଲା ପୂର୍ବରୁ କୁରାଡ଼ିର ଧାରକୁ ଦେଖନ୍ତୁ ଅର୍ଥ ଯଦି ଦିନରେ 8 ଘଣ୍ଟା ଗଛ କାଟିବାର ଅଛି 4 ଘଣ୍ଟା କୁରାଡ଼ିର ଧାରକୁ ତେଜ କରନ୍ତୁ ଯାହାକି ଆମେ କରନ୍ତି ନାହିଁ ଅର୍ଥ ଆମେ ସଫଳତା ଚାହୁଁଛନ୍ତି ଆମେ ଅର୍ଥ ଚାହୁଁଛନ୍ତି ମାନ ସମ୍ମାନ ଚାହୁଁଛନ୍ତି ପଦପ୍ରତିଷ୍ଠା ଚାହୁଁଛନ୍ତି କିନ୍ତୁ ଆମେ କୁରାଡ଼ିକୁ ତେଜ କରୁଛନ୍ତି କି ଆମେ ଶରୀର ମନ ମସ୍ତିଷ୍କ ଉପରେ ଆମେ କାର୍ଯ୍ୟ କରୁଛନ୍ତି କି କେବେ ବି ନୁହଁ ଆମେ କେବଳ ସେଇ ଗୋଟେ କାର୍ଯ୍ୟପନ୍ଥାକୁ ବାରମ୍ବାର କରିଚାଲୁଛନ୍ତି ଅର୍ଥ ଗୋଟେ କୁରାଡ଼ିରେ ଯାହାର ଧାର ନାହିଁ ତାର ଦେହରେ ଆମେ ବାରମ୍ବାର କାଠ କାଟୁଛନ୍ତି ଯାହାଦ୍ୱାରା କି ଅସଫଳତା ପ୍ରାପ୍ତ ହୁଏ ଯଦି କାଠକୁ ତୀକ୍ଷ୍ଣ ହିସାବରେ କାଟିବାର ଅଛି କୁରାଡ଼ିକୁ ପ୍ରତ୍ୟେକ ଦିନ ଧାର ଦେବାକୁ ପଡ଼ିବ ଅର୍ଥ ଆପଣ ମସ୍ତିଷ୍କକୁ ତେଜ କରିବାକୁ ପଡ଼ିବ ମସ୍ତିଷ୍କ କେମିତି ତେଜ ହୁଏ ନା ଅମୂଲ୍ୟ ଶିକ୍ଷା ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣଙ୍କୁ ସୁନ୍ଦର ଜିନିଷ ଦେଖିବାକୁ ପଡ଼ିବ ସୁନ୍ଦର ଜିନିଷ ଶୁଣିବାକୁ ପଡ଼ିବ ଧ୍ୟାନ କରିବାକୁ ପଡ଼ିବ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଜାଣିବାକୁ ପଡ଼ିବ ନିଜ ଶରୀର ଉପରେ କାର୍ଯ୍ୟ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ ଜାଣିବାକୁ ପଡ଼ିବ ମୁଁ ଯେଉଁ କ୍ଷେତ୍ରରେ ଅଛି ସେ ଜିନିଷ ସେ କ୍ଷେତ୍ରରେ କ'ଣ ଆବଶ୍ୟକ କ'ଣ ଆବଶ୍ୟକତା ନୁହଁ ସେ କ୍ଷେତ୍ରରେ ଆପଣ କେମିତି ମାଷ୍ଟର ହେବେ କେମିତି ତୀକ୍ଷ୍ଣ ହେବେ ସେଥିପାଇଁ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ ଆପଣ କୌଣସି ବି କ୍ଷେତ୍ରରେ ଥାଆନ୍ତୁ ଆପଣଙ୍କୁ ଯଦି ସୁନ୍ଦର ବ୍ୟକ୍ତିତ୍ୱ ହେବାକୁ ପଡ଼ିବ ସେଥିପାଇଁ କିଛି ସମୟ ଦେବେ ଯାହାକି ଆଜିକାଲି କୌଣସି ବ୍ୟକ୍ତି କରୁନାହିଁ କାର୍ଯ୍ୟପନ୍ଥା ଆବଶ୍ୟକ ପ୍ରଚୁର ପଇସା ଆବଶ୍ୟକ କିନ୍ତୁ ନିଜ ଶରୀର ମନ ମସ୍ତିଷ୍କ ଯାହା ମାଧ୍ୟମରେ ଏସବୁ ଜିନିଷ ପ୍ରାପ୍ତ ହେବ ତା ପାଇଁ ଆମେ ସମୟ ଦେଉନାହାନ୍ତି ଅତି କମ୍ରେ 1 ଘଣ୍ଟାରୁ 2 ଘଣ୍ଟା ନିଜ ମନ ମସ୍ତିଷ୍କ ଶରୀର ପାଇଁ ନିଶ୍ଚିତ ଭାବରେ ଦିଅନ୍ତୁ ନିଜ କୁରାଡ଼ିକୁ ତେଜ କରନ୍ତୁ ତେବେ ଯାଇ ସଫଳତା ପ୍ରାପ୍ତ କରିବେ ତୃତୀୟଟି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେ କହିଛନ୍ତି ଯେତେବେଳେ ବି କଷ୍ଟରେ ଥିବେ ଯେତେବେଳେ ବି ଦୁଃଖିତ ଥିବେ ଏ ଜିନିଷକୁ ମନେ ପକାଇବେ ସେ କହିଛନ୍ତି ଜୀବନ ଯାତ୍ରାରେ ଯଦି ଆପଣ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ମନ ମସ୍ତିଷ୍କ ଭିତରେ ଏ ଜିନିଷ ରଖନ୍ତୁ ଜୀବନରେ ସଫଳତା ଆସିବ ଅସଫଳତା ଆସିବ ଅର୍ଥ ଜୀବନରେ ଅପ୍ସ ଆସିବ ଡାଉନ୍ ଆସିବ କେତେବେଳେ ଆମେ ଉପରକୁ ଚଢ଼ିବା କେତେବେଳେ ଆମେ ତଳକୁ ଓହ୍ଲେଇବା ଅର୍ଥ କେତେବେଳେ ସଫଳ ହେବା କେତେବେଳେ ଅସଫଳ ହେବା କେତେବେଳେ ସୁଖୀ ହେବା କେତେବେଳେ ଦୁଃଖୀ ହେବା ଆମେ କ'ଣ କରନ୍ତି ନା ଆମେ କେବଳ ସୁଖ ଦରକାର ଆମେ କେବଳ ସଫଳତା ଦରକାର ଅସଫଳତା ନୁହଁ ଛୋଟ ମୋଟ ଅସଫଳତାରେ ଭାଙ୍ଗି ପଡ଼ନ୍ତି ଇସିଜି ତାର ଲାଇନ୍ ସବୁବେଳେ ଅପ୍ଡାଉନ୍ ଚାଲିଥାଏ ଅର୍ଥ ଗୋଟେ ମଣିଷ ବଞ୍ଚିଛି ଯେଉଁଦିନ ସେ ଲାଇନ୍ ସିଧା ହେଇଯିବ ସେ ଜାଗାରେ ମଣିଷ ମୃତ ବୋଲି ଘୋଷଣା କରାହେବ ଅର୍ଥ ଆପଣଙ୍କ ଜୀବନରେ ଯଦି ଅପ୍ସ ଆଉ ଡାଉନ୍ ନାହିଁ ତେବେ ଆପଣଙ୍କ ଜୀବନ ସ୍ଥିର ହୋଇଯାଇଛି ମୃତ ହୋଇଯାଇଛି ଜୀବନରେ କେତେବେଳେ ବି ଭାବନ୍ତୁ ନାହିଁ ସଫଳତା ଅଛି ମାନେ ଅସଫଳତା ପ୍ରାପ୍ତ ହେବ ନାହିଁ ଛୋଟ ହୋଇପାରେ ମିଳୁ ତା ଦୃଷ୍ଟି ଶିଖନ୍ତୁ ଦୁଃଖ ମିଳୁଛି ତା ଦୃଷ୍ଟି ଶିଖନ୍ତୁ କାହିଁକି ଆସିଲା କେଉଁଥିପାଇଁ ଆସିଲା ତାକୁ ଶିଖନ୍ତୁ ଆଗକୁ ବଢ଼ନ୍ତୁ ଏ ହେଉଛି ଜୀବନର ନିୟମ ଯେତେ ବି ସଫଳ ଲୋକ ହୁଅନ୍ତୁ ତାଙ୍କ ଜୀବନରେ କିଛି ଅପ୍ସ ଅଛି ଡାଉନ୍ସ ଅଛି କିଛି ସଫଳତା ଅଛି କିଛି ଅସଫଳତା ଅଛି ସେଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ କେବଳ ଆଗକୁ ବଢ଼ି ଚାଲନ୍ତୁ ବହୁତ ଖୁସିରେ ରହିବେ କେବେ ବି ଜୀବନରେ ନିଜକୁ ଏକ୍ସଟ୍ରା ଅଡ଼ି ନାଡ଼ି କିମ୍ବା ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବେ ଯେ ମୋ ଦ୍ୱାରା କିଛି ଭୁଲ ହେବ ନାହିଁ ଏ ଜିନିଷକୁ ଭାବନ୍ତୁ ନାହିଁ ଏ ହେଉଛି ଚତୁର୍ଥ ଅମୂଲ୍ୟ ଶିକ୍ଷା ମଣିଷ ସବୁବେଳେ କ'ଣ ଭାବେ ନା ମୁଁ ସଫଳ ଏହାର ଅର୍ଥ ମୁଁ ସବୁ ଜିନିଷ କରିପକାଇବି ମୁଁ ଜଣେ ଭଲ ଷ୍ଟୁଡେଣ୍ଟ ହେବି ମୁଁ ଭଲ ଗୀତ ବୋଲିବି ମୁଁ ଜଣେ ଭଲ ଡ୍ୟାନ୍ସର ହେବି ମୁଁ ଜଣେ ଭଲ ଚିତ୍ରକାର ହେବି ମୁଁ ଜଣେ ଭଲ ପ୍ରବକ୍ତା ହେବି ଅସମ୍ଭବ ଜୀବନରେ ଯେଉଁ କ୍ଷେତ୍ରରେ ଯାଉଛନ୍ତି ସେହି କ୍ଷେତ୍ରରେ ମାଷ୍ଟର ହୁଅନ୍ତୁ କିଛି ଜିନିଷ ଛାଡ଼ି ଯାଇପାରେ ଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି ମଧ୍ୟ ଯେଉଁ ଜିନିଷରେ ଆମର ମାଷ୍ଟର ହେବାର ନାହିଁ ତା ଉପରେ ବେଶୀ ଧ୍ୟାନ ଦେବାର ନାହିଁ ଯଦି ଲୋକ କେହି କହୁଛନ୍ତି ଆପଣ ଏ ଜିନିଷ କରୁଛନ୍ତି ଏ ଜିନିଷ ବି ତ କରିପାରନ୍ତେ ଆବଶ୍ୟକତା ନାହିଁ 50ଟା ଜିନିଷ କରିବାର ଆବଶ୍ୟକତା ନାହିଁ ଆପଣ ମାଇଣ୍ଡ ଡାଇଭର୍ଟ ହେବ
आउ आ मध्य रे जीवन यात्रा मध्य रे जदी किछि जिंस छाडी जाउची पछ को देखंतु नै जा चली गला आकु को कोन अछि देखंतु आपण जो दिगर जाउचंती तार उच्चतम अवस्था को केमिति जिबे से कथा भावंतु सब दिगर मास्टर होवा पें चेष्टा करंतु नै आपण सफल हेबे नै पंचम अमूल्य शिक्षाटी अत्यंत गुरुत्वपूर्ण जदि बहुत तीव्र हिसाब रे जीवा को चाहुचंती बढ़िबा पें चाहुचंती तबे एकुटिया दौड़ंतु आ जदि बहुत दूर जाय दौड़िया पें चाहुचंती समस्त को नेकि चालंतु अत्यंत गुरुत्वपूर्ण जिनिस मनुष्य पाखे दुईट जिनिस थाए गोटे दूरदृष्टि गोटे समीप दृष्टि अर्थ किसी लोक पाख को देखते किसी लोक बहुत दूर को देखिपारती जो लोक बहुत दूर को देखिपे से जीवन सारा सफल हुए अन्य को भी सफलतार रास्ता देखाए जो व्यक्ति अति कम रास्ता को देखिपे से बारंबार ठोकर खाए बारंबार झुंटी पड़े अर्थ आपण जदि एकुटिया दौड़ापी चाहूंट अति शीघ्र किसी सफलता प्राप्त करने चाहते समस्त को छाड़ दिंतु निज कथा केवल भावंतु आउ जदि आपण चिरदिन लोकंक मन रही चाहते चिरदिन सफल हो रही चाहते तेज समस्त को लेकिन चलतु प्रत्येक लोकंर सुविधा असुविधा बुझंतु से सहित संपर्क बांधतु जदि आप गोटे बड़ बिजनेस या कर बड़ संस्था या गोटे बड़ सुंदर मनीष होबार अच्छे आपण लोक नहीं चलिया पड़ो सेत करेंगे जिते लगे आम गोटे पर सदस्य बोली आने आपणपाई मन प्राण दे कार्य करेंगे आप जीवन सारा सफल होते से आपंकर असुविधा सुविधा सदा सर्वदा बर निजक प्रथम ठिया करेंगे आपण को सुरक्षित स्थान रखिए आपणकर सफलता को चिरदिन जाए बजाय रखार अच्छे समस्त को नहीं समस्त सहित संपर्क रखी समस्त स्वार्थकता भावी जात्रा करूँ नहले आपण जदि एकुटिया दौड़े अल्प दिन सफल होते भांगी पड़े अत्यंत गुरुत्वपूर्ण बार्ता षष्ठ बार्ता ये दुनिया रे किछि लोक सदा सर्वदा आपणको कष्ट देबे समस्त अत्यंत गुरुत्वपूर्ण बार्ता किछि लोक आपणको पत्थर खपाड़े अर्थ किछि लोक आपण नकारात्मक जिनिष कहिबे किछि लोक आपण नकारात्मक परिवेश परिस्थिति सृष्टि करिबे से स्थान रे आमे विराट भूल करि बसंती आमे प्रसिद्धि शोध परायण हुआ आम से प्रतिशोध परायण हमें से कौन करती ना मत कहीं कही तार केमी प्रतिशोध नेबी केमी मत जी कष्ट तार दुईगुणा कष्ट मुझे सुझेबी से कथा भावती कि रतन टाटा आर संपूर्ण विपरीत कथा कही से कही जदि तुम कहीं पत्थर खोपाड़ी ताको तुम्हें पत्थर खोपाड़ी से पत्थर को सी रख से पत्थर में गोटे सुंदर मूर्ति तैयारी कर ना गोटे सुंदर कोठरी तैयारी कर सही लोक देखे लज्जित हे जे पत्थर गुड़े मुझे फिंगी थी से पत्थर के सुंदर मूर्ति तैयारी करदे गोटे सुंदर कोठरी तैयारी करदे तेणु यार अर्थ हूँ आपड़ जदि कहीं कष्ट दौर कहीं दुख दौर आप न सुझे से कष्ट दुख को निजर सीढ़ी बनातु मुमी तार कार्य जिनस को कर देखी गोटे लोक मत कौ ये जिनस तुम द्वारा संभव हम ना तुम्हें यह जिनस कर मुझे कथार न कही मुझे कर देखी मु सफलतार आहरी दसटा सीढ़ी चढ़ी जहाद्वर कि तार मुह सब दिन चुप रर्थात से मत जो कथा कही मुझे कार्य परिणत कर देखली से पत्थर जो फिंगी मुझे पत्थर को गोटे सुंदर मूर्ति सुंदर घर में परिणत कली सप्तम अमूल्य शिक्षाटी जहाँ रतन टाटा कही जीवन में जब प्रकृत संपत्ति अर्जन करने चाहते प्रकृत बड़ हाबी चाहते पिला मानों को अमूल्य शिक्षा दियंतु पिला मानों को योग्य करंतु एमिति योग्य करंतु जेते बले आपण संपूर्ण रूपे वृद्ध हो जाइतिबे थकी जाइतिबे हारी जाइतिबे से माने आपणकर सहारा हेबे आजिकाली जुगरे बहुत कष्ट बहुत समस्या मध्यरे वृद्ध पिता माता माने जीवन काटुचंती से माने जीवन सारा पिला मानक पई लड़िले खटिले अर्थ देले सब जिनस त्याग कले किंतु सभासतरे से पिला माने ता छाडी चल लउचंती सब जिनस प्रकृत जिनस अमूल्य शिक्षा कौन करवा दरकार कौन न करवा दरकार कौन शुणा दरकार न न शुणा दरकार कौ कार्य हाथ दबा दरकार कौ कार्य हाथ न दबा दरकार से जिन शिखेले कारण से जिन विषय से अवगत नुहत जदि पिला को प्रकृत योग्य कर आपंकर सब बड़ संपत्ति एमती शिक्षा दिंतु एमती जिनस शुणातु छोट बेलू जमी आपणकर से वृद्ध कालर सहारा हाब ये हूँ सबुठ बड़ शिक्षा ये हूँ सबुठ बड़ कर्म पितामाता अष्टम अमूल्य शिक्षाटी
ଯାହା ସେ କହିଯାଇଛନ୍ତି। ଜୀବନରେ ଯଦି ପ୍ରକୃତରେ ବଡ଼ ହେବା ପାଇଁ ଚାହୁଁଛନ୍ତି, କଥାରେ ନୁହଁ କାର୍ଯ୍ୟରେ କରି ଦେଖାନ୍ତୁ। ଆମେ ସଦାସର୍ବଦା ଭୁଲ କରି ବସନ୍ତି, ବିପରୀତ କାର୍ଯ୍ୟ କରନ୍ତି, ବହୁତ ବାହାସ୍ଫୋଟ ମାରନ୍ତି, ବହୁତ କଥା କହନ୍ତି, କିନ୍ତୁ କାର୍ଯ୍ୟରେ ବହୁତ କମ୍ କରନ୍ତି। ଇଜ୍ଜତ ସେମିତି ମିଳେନି। ଆପଣ ଏମିତି କର୍ମ ଚୁପଚାପ କରନ୍ତୁ ଯେମିତି ସେ କର୍ମ ଏତେ ବଡ଼ ଫଳ ଆଣିବ, ଲୋକ ଆପେ ଆପଣଙ୍କୁ ସମ୍ମାନ ଦେବେ, ଇଜ୍ଜତ ଦେବେ। ଅର୍ଥ କଥାରେ ନୁହଁ, କାର୍ଯ୍ୟରେ କରି ଦେଖାନ୍ତୁ। କାର୍ଯ୍ୟରେ ଯଦି ଆପଣ କରିଚାଲୁଛନ୍ତି, ସାରା ଦୁନିଆ ଆପଣଙ୍କର ପଛେ ପଛେ ଚାଲିବ, ଆପଣଙ୍କୁ ସମ୍ମାନ ଦେବ, ଆପଣଙ୍କ ପଥ ପ୍ରଦର୍ଶନ ହିସାବରେ ଚାଲିବ। ଆପଣ ଯେଉଁ ରାସ୍ତାରେ କହିବେ, ଲୋକମାନେ ମଧ୍ୟ ସେ ରାସ୍ତାକୁ ଅନୁକରଣ କରିବେ, କାରଣ ଆପଣ ତା ପୂର୍ବରୁ ନିଜେ ସଫଳ ହୋଇସାରିଛନ୍ତି। ଆପଣ କଥାରେ ନୁହଁ, କାମରେ କରି ଦେଖାଇ ସାରିଛନ୍ତି, ଲୋକଙ୍କର ସେତେବେଳେ ବିଶ୍ୱାସ ଆସିବ। ଯଦି ସମ୍ମାନ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଇଜ୍ଜତ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ସଫଳ ହେବା ପାଇଁ ଚାହୁଁଛନ୍ତି, ଗୋଟେ ବଡ଼ ମଣିଷ ହେବା ପାଇଁ ଚାହୁଁଛନ୍ତି, ଏ ଆଠଟି ଯାକ ଅମୂଲ୍ୟ ଶିକ୍ଷାକୁ ମନ ମସ୍ତିଷ୍କ ଭିତରେ ଛାପି ରଖିବେ, ଗଣ୍ଠି ବାନ୍ଧି ରଖିବେ। ପ୍ରତ୍ୟେକ ଦିନ ଏ ଭିଡ଼ିଓକୁ ବାରମ୍ବାର ଶୁଣିବେ, ପ୍ରତ୍ୟେକ ଦିନ ଏ ଭିଡ଼ିଓ ମଧ୍ୟରୁ ଗୋଟିଏ ଅମୂଲ୍ୟ ଶିକ୍ଷାକୁ ନିଶ୍ଚିତ ଭାବରେ ନିଜ କାର୍ଯ୍ୟରେ ଲଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ। ଆଉ ଏ ସୁନ୍ଦର ଆଠଟି ଅମୂଲ୍ୟ ଶିକ୍ଷା ମଧ୍ୟରୁ କେଉଁ ଅମୂଲ୍ୟ ଶିକ୍ଷାକୁ ଆଜି ଏଇ ମୁହୂର୍ତ୍ତରୁ ଆପଣ ଜୀବନରେ ଲଗାଇବେ, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ଜାଣିବି। ହଁ, ଆପଣ ପ୍ରତିଶ୍ରୁତିବଦ୍ଧ ହେଲେ ଏ ଭିଡ଼ିଓକୁ, ଏ ଅମୂଲ୍ୟ ଶିକ୍ଷାକୁ ନିଜ ଜୀବନରେ ଉତାରିବା ପାଇଁ, ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।